ସେ ଝିଅଟାକୁ କାହିଁକି ଶିବା କବାଡ଼ିଆ ମଙ୍ଗଳ ଠିକଣା ଦେଲୁ ଆମେ କହବେ ବାପା ସେ ଠିକଣା ଖୋଜୁଥିଲା ମୁଁ ବତେଇ ଦେଲି ମୋର କଣ ଭୁଲ କି ଭୁଲ କରୁଛୁ କଣ ପର ଝିଅ ବୋଲି ବଙ୍ଗାଳୀର ଠିକଣା ମୁଁ ଦେଇଦେଲୁ ଭଗବାନ ଜାଣିଛୁ ତତେ ଝିଅ ଦେଇନି ମୁଁ ଯୋଉ ସହ ଚୁକ୍ତିଆଟା ତାକୁ ବି ଧନ୍ଦା ରହି ଲୋକେ କହ ତୁ ଯଦି ଆଉ କୌଣସି ଝିଅକୁ ଠିକଣା ଦେଇଥିବ ତତେ ଏମିତି ହାରିଦେ ଯେତେବେଳେ ଜନ୍ମ ମଣିଷ ଜନ୍ମକୁ ଚେଷ୍ଟା କରିବୁ ଏ ମେଘା କଥା ମନେ ପକାଇବୁ ତୁ ମୋ ଉପରେ କାହିଁକି କହିଲୁ ଏମିତି ଚଢୁ ମୋ ଉପରେ କାହିଁକି ଚଢୁ ସେ ଝିଅର ଠିକଣା ଦରକାର ଥିଲା ମୁଁ ନେଇ ପହଞ୍ଚେଇ ଦେଲି ମୋର କଣ ଭୁଲ ହେଲା କହିଲୁ ତୁ ମୋ ଉପରେ ଖାଲି ବାରମ୍ବାର ଚଢୁଛୁ ତୁ କଣ ଶୁଣା ଝିଅ ଧନ୍ଦା କରିବୁ ଠିକା ନେଇଯିବ ଠିକା ନେଇଯିବେ ଠିକା ଆଉ ସେ ଠିକା ଦେଇଛି ଶିବା କବାଡ଼ିଆ ମଦ ପାଏ ଭାଇ ଯାହା ପାଖରେ ଯେଉଁ ଶିବା କବାଡ଼ିଆ ନା ଶୁଣିଲେ ଚୋରା ଗର୍ଭୁଣୀ ଗାଈ ବି ବାଟ ଛାଡ଼ିକି ପଳଉଛି ପିଏ ପୁଣି କହିବ ହଁ ଭାଇ ହଁ ବେଶୀ କଥା କହିବୁ ତ ଆଣି କରିଦେବି ଶିବାବୁ मैं हूँ शिवा कबाड़िया मुकाम फतेहपुर भागलपुर स्टेट बिहार आसी ओडिशा जो धंदा करूला सेटा होची कबाड़ी धंदा मु भी से धंदा कली कबाड़ी धंदा सेठी पई मो ना होची शिवा कबाड़िया ଦେଖିଲେ ଆଜ୍ଞା ଏ କେମିତି ମୋ ବସାରେ ପୁରା ଫୁଲ କରି ଯାଇଛି ଆଜ୍ଞା का हो बबुआ एका ओ 1000 टंका आसी जा खर्च कर जा आओ सर ले एटा को टिके मार दे बिहारी माल अछि दिन रे मार दउ तो पूरा दिन न बजे तते तारा देखा भाई तते गोटे कथा कहबी तू आउ जो धंदा कर और किंतु किसी कहबार नहीं किंतु ये झील धंदा छाड़ी दे मेघा के तो भूल भाल कर दबा अरे चुप कर तेरे को समझना चाहिए मेरा नाम है शिवा मकान फतेहपुर जिला भागलपुर स्टेट बिहार अरे मो आगे जब आलतू फालतू कपी बन कहू नहले तते सेमती पढ़े देली तते सेमती छिड़े दे मते आ सेती के गले मते मो बापर ठिकाना और को जीवा को पड़िबने हम भूमि रक्त सुतु देगा मते मातो बिना को बात करिबने अरे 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 बबुआ अरे कांदू से कौन भाई देखुची तोरे लुह पछरे किछु गोटे कहानी बाकी अछि हां हे भाई से कहानी कहले
ରାତି ପାଇଯିବ କୁମାରୀ ଜୀବନରେ ମୋ ମା ଦିଟା ଜାଗାରେ ଛୁଆ ଜନ୍ମ କଲା ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ ପୂର୍ବରୁ ମୋ ମାଟା ମରିଗଲା ବାପାଟା ମରିଗଲା ଆଉ ସ୍କୁଲ ଫେରିଲା ବେଳେ ଏଇ ସହରୀ ବାକି ଗୁଡ଼ିକ ମୋ ଭଉଣୀକୁ ଚିଙ୍କିରି କରି ଖାଇଦେଲେ ଆଉ ତାପରେ ମୁଁ ଏକା ହେଇଗଲି ମୋ ବାପାକୁ ଖୋଜୁଛି ଆଉ ଯୋଉଦିନ ମୋ ବାପାର ଜୀବନ ମିଳିବ ମୁଁ ଜାଣିନି ମୋ ବାପାଟା ବଞ୍ଚିବ ନାହିଁ ମାରିଦେବି ତାକୁ ଜାଣିଛୁ ଭାଇ ଯୋଉଦିନ ମୋ ଭଉଣୀକୁ ଟ୍ରେନ କରିରେ ଫିଙ୍ଗି ଦେଇ ଆସିଲି ସେଇଦିନଠୁ ଏ ଦୁନିଆର ସବୁ ଝିଅ ମତେ ମୋ ଭଉଣୀ ପରି ଲାଗନ୍ତି ଏ ଭାଇ ଯଦି କହିବୁ କୋଉ ଏକା ମନ୍ତ୍ରୀକୁ ଉଠେଇ ଆଣିବୁ ମୁଁ ଉଠେଇ ଆଣିବି ମଣିଷ ମାରିବାକୁ କହିଲେ ମାରିଦେବି ହେଲେ ଭାଇ କୌଣସି ଝିଅକୁ ଗଞ୍ଜାଇବୁନୁ ନହେଲେ ମୋ ଭଉଣୀର କାନ୍ଦର ସତଟା ମୋ କାନରେ ଶୁଖିଯିବ ଆଉ ସେଇଦିନ ଏ ମେଘା ମହାନ୍ତର କଟି ହେଇଯିବ କଟି ডাকিয়া ମୋ ବଙ୍ଗଳା ଭିତରେ ରଖିଦେଲୁ ଏବେ କହୁଛି କଣ ନା ମୁଁ କିଛି ଜାଣିନି ଏଇ ଅନାନି ଛଳାର ଗୋଡ଼ ହାତ ଭାଙ୍ଗି ସିଧା କବାଡ଼ି ଗାଡ଼ିରେ ପକେଇଦେଲି ରାତାରାତି ଓଡ଼ିଶାରୁ ବିହାର
ପରିଚୟ ଦେଇଛନ୍ତି ତୁମର ମୋ ବଡ଼ ଭଉଣୀ ଦାଦା ଯେତେବେଳେ ତୋ ପାଇଁ ବର ଖୋଜିଲା ବେଳେ ମୁଁ କେମିତି ଗୋଟେ ବାଘ ମୁହଁକୁ ଠେଲି ଦେଇଥାନ୍ତି ମୁଁ ଠାକୁରଙ୍କୁ ଡାକୁଛି ତୁ ସବୁ ଜନ୍ମର ଅପା ହେଇ ଜନ୍ମ ହଉ ଆଉ ତତେ ଭଲ ବର ମିଳୁ ଆଉ ମତେ ୟା ଭଳି ଗୋଟେ ବାଘ ମିଳୁ ତୁଳସୀ ତତେ ମୁଁ ଭଲ ଭାବରେ ମାନିବି କଥା ଦେଇ ତୁ ଆଜି ତ କଥା ଦେବି ଈଶ୍ୱର ମହାପାତ୍ରର ଝିଆରୀ ଈଶ୍ୱର ମହାପାତ୍ର ମୋ ବାପାକୁ କଥା ଦେଇଥିଲେ ବୋଲି ସେ ଜୀବନରେ ବାପା ହେଲେନି ମୁଁ ତାଙ୍କରି କୋଳରେ ବଡ଼ ହେଇଛି ମୁଁ କେମିତି କଥା ମୁହଁରେ ଯିବି ମୁଁ ଜାଣେ ଆଜି ଗଲେ କାଲିକି ଯଦି ମୁଁ ତାଙ୍କ ଆଗକୁ ଯାଏ ସେ ମୋ ମୁହଁ ଚାହିଁବେନି ମାଡ଼ି ବସି ମୋ ପାଟିରେ ବିଷ ପିଆଇ ଦେବେ ସିନା ମରିଯିବି ହେଲେ ଦୁନିଆ କହିବ ଈଶ୍ୱର ମହାପାତ୍ର ଝିଆରୀ କଥା ଦେଇ କଥା ରଖିଛି ତୁ ଯା ଘରେ ଦାଦା ଘରେ ବହୁତ ବ୍ୟସ୍ତ ହଉଥିବେ ଆରେ ଯା ଆସୁଛି ତୁଳସୀ ତୁ ମତେ କ୍ଷମା କରିଦବୁ ବୋଲେ ମତେ ତୁ ମତେ ଏବେ ଚାଲ ମୋ ବେଡରୁମ୍ ଚାଲ ଆଜି ମୋ ଦରକାରରେ ଲାଗିବ କାଲି କଷ୍ଟମରଙ୍କ ଦରକାରରେ ଲାଗିବ ନା ମୋ ନିଜକୁ ମୁଁ ହଜାର ବିଭକ୍ତ କରିପାରିବିନି ଆଲୋ ସେଥିପାଇଁ ତୁ ଟଙ୍କା ନେଇଛୁ ତ ମୁଁ ଦେହ ଦାନ କରିବା ପାଇଁ ମୁଁ ଟଙ୍କା ନେଇଛି ମୋ ଘରର ଅସୁବିଧା ପାଇଁ ମୁଁ ଥରେ ମରିବାକୁ ଚାହିଁଛି ହେଲେ ମୋତେ ବାର ମରିବାକୁ କହିଲେ ମୁଁ ତମ କଥା ରାଜି ହେଇପାରିବିନି ତମେ ଚୁପ୍ କର ହେଲେ ଟଙ୍କା ନେଲା ବେଳକୁ ତ ନେଇଗଲୁ ଏବେ ନଥର ଦେଖାଉଛୁ ଆମେ ତୁ ଭାବି ପାରୁଛୁ କେମିତି 10 ମିନିଟ୍ ଫୁର୍ତ୍ତି କରିବା ପାଇଁ ମୁଁ ତ ଏତେ ଗୁଡ଼ାଏ ଟଙ୍କା ଦେଇଦେଲି ଚାଲ ଆଜି ମୋ ଦରକାରରେ ଲାଗିବ ଆଉ କାଲି କଷ୍ଟମରଙ୍କ ଦରକାର ଦରକାର ନେଇ ମୋର ଲାଭ ଦରକାର ନେଇ ମୋର ହଜାର ଗରାକୁ ମୁଁ ତମକୁ ଖୁସି କରିବା ପାଇଁ ତମକୁ ଚୁକ୍ତି କରିଥିଲି अबे से चुप्पी को भूली जा ମୁଁ ତ ଏବେ ଯାହା କହୁଛି ତୁ ସେଇଆ କର ନା ତମ ବାଧ୍ୟ କଥା ମୁଁ ମାନି ନେଇ ପାରିବିନି ଦରକାର ନେଇ ମୋତେ ଚଳେ ଟଙ୍କା ଦରକାର ନେଇ ହଜାର ପୁରୁଷ ପାଲି ତ କିଛି ଦରକାର ନେଇ ମୋର मैं हूँ शिवा कबाड़िया मकान फतेहपुर जिला भागलपुर स्टेट मैं पक्का बिहारी हूँ बिहार पूरा भारत हमारा बिहार में जैसे कि बी में भारत आई में इंडिया एस में हिंदुस्तान ए में पर्यावरण आर में विवाद पूरा भारत हमारा बिहार में है पक्का बिहारी हूँ ये बिहारी खाई नहीं खाए कंचा मांस भी खाए
ଘରକୁ କହିଦେଇଛି ସେ ତୋତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବ। ଆଉ ଶୁଣ ତୁ ତ ଗାଁକୁ ଫେରିଯା ଆଉ ତୋ ଭଉଣୀ ମୋ ସାଙ୍ଗରେ ମୋ ସହରକୁ ଯିବ। ଭଲରେ ନ ଗଲେ ତାକୁ ମୁଁ ଜବରଦସ୍ତ ନେଇଯିବି। ଫୋନ୍ କରିବା କିଛି ଦରକାର ନାହିଁ ଶିବ ବାବୁ, ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି। ଓକେ ଆମର ତ ଅଭାବ ଘର, ସବୁବେଳେ ଅଭାବ ଲାଗି ରହିଛି। ମୋ ତୁଷାର ପାଠ ପଢିବା ମୋର ବାହାଘର ଏତେଗୁଡ ବୋଝକୁ ମୁଁ ଦାଦା କଣ ମୁଣ୍ଡେଇ ପାରିବି? ମୁଁ ଆପଣଙ୍କୁ ତ ରାଜି ଶିବ ବାବୁ, ଏଠୁ ମୋ
ପାଖରୁ ମଣିଷ ମାନେ ଯଦି ଚଉରା ହୁଅନ୍ତି ମୁଁ ହଉଛି ତୁଳସୀ ଓ ସେ ଚଉରାର ସୁଖ ପାଇଁ ହେ ତୁଳସୀ ଆଜି ଅସତୀ ହେଇଗଲା ଲୋ ମା ଆଜିଠାରୁ ନୂଆ ଗପ ଲେଖା ହବ ନୂଆ କଥା ଶୁଣିବାକୁ ମିଳିବ ଅସତୀ